ଜୟ ଜଗନ୍ନାଥ ସାଙ୍ଗମାନେ ଏଇ ଭିଡିଓ ଆପଣ ଦେଖିଲେ ଆପଣଙ୍କର ପାଦ ତଳେ ମାଟି ଖସିଯିବ। ପ୍ରେମ ଭଲ ପାଇବା ବିଶ୍ୱାସରୁ ଆପଣଙ୍କର ଭରସା ସବୁଦିନ ପାଇଁ ଉଠିଯିବ। ହଁ ସାଙ୍ଗମାନେ, ଥରେ ଦେଖି ନିଅନ୍ତୁ ଏଇ ଭିଡିଓଟିକୁ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅଟି ରାତି ଅଧରେ ସେ ପୁଅକୁ ଡାକିଦିଏ ଫୋନ କରିକି। ଆଉ ପୁଅଟି ବି ଚାଲିଯାଏ। ଆଉ ଯେତେବେଳେ ଯାଏ, ସେ ଝିଅର ଦୁଇ ଭାଇ ଆଉ ତା ବାପା ମିଶି ତାକୁ ବହୁତ ବାଡାନ୍ତି। ସେତିକର ମନ ଶାନ୍ତି ହୁଏନି ଯେ ତା ପାଦରେ ଲୁହା କଣ୍ଟା ବାଢାନ୍ତି, ପୁଣି ତା ଆଙ୍ଗୁଠିରୁ ସବୁ ନଖ ଉପାଡ଼ି ଦିଅନ୍ତି। ରାତି ସାରା ଏମିତି ତାକୁ ବହୁତ ଟର୍ଚର କରନ୍ତି। ସକାଳ ତା ବାପାକୁ ଖବର ଦିଅନ୍ତି। ତା ବାପା ଆସି ତାକୁ ହସ୍ପିଟାଲ ନେଇଯାଏ। ହସ୍ପିଟାଲରେ କିଛି ସମୟ ପରେ ତାର ଜୀବନ ଚାଲିଯାଏ। ସାଙ୍ଗମାନେ ଜାଣିଛନ୍ତି ଏସବୁର ମୂଳ କାରଣ କଣ? କାଷ୍ଟ। ପୁଅଟା ଥିଲା ନିଚ କାଷ୍ଟର, ଆଉ ସେ ଝିଅଟା ଉପର କାଷ୍ଟର। ତାହେଲେ ସାଙ୍ଗମାନେ ଭଲସେ ଥରେ ଭାବନ୍ତୁ, ଏବେ କାଷ୍ଟ ପାଇଁ କାହା ଜୀବନ ବି ନେବାକୁ ପଛୁନାହାନ୍ତି, ପୁଣି ହିନ୍ଦୁ ଭିତରେ। ତା ହିନ୍ଦୁ ମୁସଲିମ ତ ବହୁତ ଦୂରର କଥା ସାଙ୍ଗମାନେ। ଯଦି ହିନ୍ଦୁ ଭିତରେ ଏତେ ସବୁ ହୁଏ, ତାହେଲେ ହିନ୍ଦୁ ମୁସଲିମ ୟା ଅଲଗା ଯୋଉ ଧର୍ମ ଅଛନ୍ତି ତାଙ୍କ ଭିତରେ ତାହେଲେ କଣ ହବ? ସାଙ୍ଗମାନେ ଶେଷରେ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ବି କାହାକୁ ଭଲ ପାଉଛନ୍ତି କି ଯଦି କାହାକୁ ବି ଦେଖା କରିବା ପାଇଁ ଯାଉଛନ୍ତି, ତ ବହୁତ ଭାବି ଚିନ୍ତି ଯାଆନ୍ତୁ। ଏଠି କେହି କାହାର ନୁହଁ ସାଙ୍ଗମାନେ। ଜୟ ଜଗନ୍ନାଥ।